କଂଗ୍ରେସ ଦଳ ଏ ବର୍ଷ 100 ବର୍ଷ ପାଳନ କରିବାକୁ ଯାଉଛି। 100 ବର୍ଷ ତଳେ ଗୋପବନ୍ଧୁ ପ୍ରଥମ ସଭାପତି ହିସାବରେ କଂଗ୍ରେସକୁ ଓଡ଼ିଶାକୁ ଆଣିଥିଲେ। ଆଜି ଦିନରେ ତାକୁ ସ୍ମରଣ କରିବା, ଗୋପବନ୍ଧୁଙ୍କର ନିଃସ୍ୱାର୍ଥପର ସେବା କରିବା ଥିଲା ତାଙ୍କର ଧର୍ମ, ଦାନ କରିବା ଥିଲା ତାଙ୍କର ଧର୍ମ, ନିଃସ୍ୱାର୍ଥପର ସେବା କରିବା ତାଙ୍କର ଥିଲା କର୍ମ। ଏହି ଭାବରେ ସେ ଓଡ଼ିଶାର କଂଗ୍ରେସକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଦୁଃଖର କଥା, ସେ ରାଜନୈତିକ ଲୋକମାନେ, ପ୍ରଶାସକମାନେ, ସାଧାରଣ ଲୋକେ ଦୁର୍ନୀତିକୁ ଗୋଟିଏ ନୀତିରେ ପାଳନ କରିଦେଇ ସାରିଲେଣି। ଯେପର୍ଯ୍ୟନ୍ତ ଓଡ଼ିଶା ଜନସାଧାରଣ ଏ ବିଷୟରେ ସଚେତନ ନ ହେବା, ଏବଂ ଦୁର୍ନୀତିଗ୍ରସ୍ତ ଲୋକ ନେତାଙ୍କୁ ଘୃଣା ନ କରିବା, ଏବଂ ଦୁର୍ନୀତି ଥିଲା ତାଙ୍କର ଶତ୍ରୁ ବା ବିଷ, ଆମେ ତାକୁ ସାମାଜିକ ବାସଦ ନ କରିବା, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବା ସମ୍ଭବପର ନୁହେଁ। ତେଣୁ ଆଜିପରି ଦିନରେ ଗୋପବନ୍ଧୁ ଆମର ଚିରସ୍ମରଣୀୟ, ମଧୁବାବୁ ମଧ୍ୟ ଚିରସ୍ମରଣୀୟ। ଆସନ୍ତୁ ଆମେ ସମସ୍ତେ ଓଡ଼ିଶାବାସୀ ମିଶି ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ରାଜ୍ୟରୁ ଦାରିଦ୍ର୍ୟ, ବେକାରୀ ଏବଂ କୃଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସମସ୍ତେ ଆଗଭର ହୋଇ ଉଠିବା।